ବିଜେଏସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି ରିଲେଟେଡ଼ ବହୁତ ଗୁଡ଼ିଏ ଭିଡ଼ିଓ ପୂର୍ବରୁ ଅପଲୋଡ଼ ହୋଇସାରିଛି, ତ ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନଥିବେ ନିହାତି ଅନୁରୋଧ କରିବି ଯେ ସେ ଭିଡ଼ିଓ ଗୁଡ଼ିକୁ ଦେଖିଦିଅନ୍ତୁ, ଯାହାଫଳରେ ଏଇ ରିଲେଟେଡ଼ ଆଉ ଯାହା ଭିଡ଼ିଓ ଆଗକୁ ଅପଲୋଡ଼ ହେବ ସେସବୁ ନିଶ୍ଚିତ ଭାବରେ ବୁଝିବା ସହଜ ହେବ ଏବଂ ଭଲ ଲାଗିବ। ଆଜି ଆମେ ଗୋଟେ ନୂଆ କଥା ଡିସ୍କସନ୍ କରିବା ପାଇଁ ଯାଉଛନ୍ତି, ଆଉ ଆଜିର ଡିସ୍କସନ୍ର ବିଷୟବସ୍ତୁ ହେଉଛି ଓଲଟାଇ ମିଶାଇବା କୌଶଳ। ଓଲଟାଇ ମିଶାଇବା କୌଶଳ ବା ଓଲଟାଇ ମିଶାଇବା ପଦ୍ଧତିରେ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ। ତେଣୁ ଏ ବିଷୟକୁ ଆଲୋଚନା କରିବା ପୂର୍ବରୁ ମୁଁ ଅନୁରୋଧ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ ତାହେଲେ ନିଜେ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ କୁହନ୍ତୁ। ଏବେ ଆମେ ଆମର ଆଲୋଚନାର ବିଷୟବସ୍ତୁକୁ ଯିବା, ଓଲଟାଇ ମିଶାଇବା କୌଶଳରେ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ। ଏଠି ଆମ ସାମ୍ନାରେ ଗୋଟେ କୋଶ୍ଚେନ୍ ଅଛି, କୋଶ୍ଚେନ୍ଟି ହେଉଛି ଯେ ଓଲଟାଇ ମିଶାଇବା ପଦ୍ଧତିରେ 15 to 85 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ। ଓଲଟାଇ ମିଶାଇବା ପଦ୍ଧତିରେ 15 to 85 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ। ମୁଁ ଦେଖିଛି ଯେ ପିଲାମାନେ କ'ଣ କରିଥାନ୍ତି ନା, ଏଇ ଯେଉଁ ଓଲଟାଇ ମିଶାଇବା କୌଶଳ ତା'ର କନସେପ୍ଟ କ୍ଲିଅର୍ ହୋଇନଥାନ୍ତି, ଫଣ୍ଡାମେଣ୍ଟାଲ ତାଙ୍କର କ୍ଲିଅର୍ ହୋଇନଥାଏ, ଯାହାଫଳରେ ସେମାନେ ପରୀକ୍ଷାରେ ଏଇଟା ବହୁତ ସହଜ ଆଉ ବହୁତ କମ୍ ସମୟରେ ହୋଇଯିବା କଥା କିନ୍ତୁ ପରୀକ୍ଷାରେ ସେମାନେ ଭୁଲଭାଲ କରନ୍ତି, କଟାକଟି କରନ୍ତି, ଆଉ ଥରେ କରିକି କଟେଇଲା ପରେ ତାଙ୍କର ମାଇଣ୍ଡ ନିଶ୍ଚିତ ଭାବରେ ଡିଷ୍ଟର୍ବ ହୁଏ, ସମୟ ଅଯଥାଠାରେ ସେଠି ଅଧିକ ଯାଏ, ଫଳରେ ଅନ୍ୟ କୋଶ୍ଚିନ୍ଗୁଡ଼ା କରିବା ସମୟରେ ଆର ଯେଉଁ ଇଫେକ୍ଟ ତା ଉପରେ ପଡ଼େ। ତେଣୁ ମୁଁ ଆଶା କରିବି ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଏଇ ରିଲେଟେଡ଼ ଯେଉଁ କନସେପ୍ଟ ଅଛି ସେ କନସେପ୍ଟଟିକୁ ଭଲ ଭାବରେ ବୁଝନ୍ତୁ। ତେଣୁ ଆମ ସାମ୍ନାରେ କୋଶ୍ଚେନ୍ ଅଛି ଯେ 15 to 85 ପର୍ଯ୍ୟନ୍ତ ସଂଖ୍ୟାର ଆମେ ଯୋଗଫଳ ନିର୍ଣ୍ଣୟ କରିବା କେଉଁ ପଦ୍ଧତିରେ, ନା ଓଲଟାଇ ମିଶାଇବା ପଦ୍ଧତିରେ। ଓଲଟାଇ ମିଶାଇବା ପଦ୍ଧତିରେ ଆମେ 15 to 85 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଏଇଟା ଗୋଟେ ଏକ୍ଜାମ୍ପଲ୍ ମାତ୍ର, ଆହୁରି ବହୁତ ଗୁଡ଼ିଏ କୋଶ୍ଚେନ୍ ଏଇ ରିଲେଟେଡ଼ ଆସିପାରେ। ଯେତେ କୋଶ୍ଚେନ୍ ବି ସାମ୍ନାରେ ଆସିବ ସବୁବେଳେ ଆମର ଡ୍ୟୁଟି ହେଲା, ପ୍ରଥମ କର୍ତ୍ତବ୍ୟ ହେଲା ଆମେ ଆଗେ ନିର୍ଣ୍ଣୟ କରିବା ଯେ ଏ ଯେଉଁ ସଂଖ୍ୟା ଏଠି କେତୋଟି ଆମ ସାମ୍ନାରେ ଅଛି। 15 to 85 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ, ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ। ତେଣୁ ଆମେ ଆଗେ ସ୍ଥିର କରିବା ଯେ 15 to 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା କେତୋଟି। ତେଣୁ ଆମେ ଆଗେ ଲେଖିବା ସେଇ କଥା ଯେ 15 to 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ସମାନ କେତୋଟି, ନା ତାକୁ ବାହାର କରିବାର ଫର୍ମୁଲା ହେଲା ଶେଷ ମାନେ 85 - 15 ପ୍ଲସ୍ ହେଲା 1। ଯେହେତୁ ଏଠି ଦେଇଛି ଯେ 15 to 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା, ତେଣୁ ସେଇଥିପାଇଁ ଏଇ ଫର୍ମୁଲା ପଡ଼ିଲା। ସବୁବେଳେ ଯେ ଏଇ ଫର୍ମୁଲା ପଡ଼ିବ ସେମିତି କିଛି ମାନେ ନାହିଁ, କେତେବେଳେ ଯୁଗ୍ମ ସଂଖ୍ୟା ଦେଇଥିବ, କେତେବେଳେ ଅଯୁଗ୍ମ ସଂଖ୍ୟା ଦେଇଥିବ, କେତେବେଳେ 5 ବିଭାଜ୍ୟ ସଂଖ୍ୟା ଦେଇଥିବ, ତେଣୁ ସେଇଟା ସେ କୋଶ୍ଚେନ୍ ଉପରେ ଡିପେଣ୍ଡ କରେ ଯେ ଆମେ କେମିତି ସେ ସଂଖ୍ୟାଗୁଡ଼ିକୁ ନିର୍ଣ୍ଣୟ କରିବା। ତେଣୁ ଏଠି ଯେଉଁ କୋଶ୍ଚେନ୍ ଅଛି ଯେ 15 to 85 ପର୍ଯ୍ୟନ୍ତ ସବୁ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ସେ କ୍ଷେତ୍ରରେ ଆମେ 85 to 15 ଫେଡ଼ିକି 1 ମିଶାଇଲେ, ତ ବର୍ତ୍ତମାନ ମନରେ ପ୍ରଶ୍ନ ଉଠୁଛି ଯେ ଏମିତି ଗୋଟେ ଫର୍ମୁଲା ଆସିଲା କାହିଁକି। ଆମେ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, ମନେକର ଯେଉଁ ଆମକୁ କୁହାଯାଇଛି ଯେ 2 to 7 ପର୍ଯ୍ୟନ୍ତ ସଂଖ୍ୟା କେତୋଟି, ତାହେଲେ 2 to 7 ପର୍ଯ୍ୟନ୍ତ ପ୍ରଥମେ ହେଲା 2, ତାପରେ ହେଲା 3, 4, 5, 6, 7, ତ 1, 2, 3, 4, 5, 6 ଛଅଟା ସଂଖ୍ୟା, କିନ୍ତୁ 7 ଯଦି ଆମେ 2 ମାଇନସ୍ କରୁଛନ୍ତି ତ ଆମକୁ 5 ମିଳୁଛି। ବେଳେବେଳେ ପିଲା କ'ଣ କରନ୍ତି ନା 2 to 7 ପର୍ଯ୍ୟନ୍ତ ସଂଖ୍ୟା 7 ଫେଡ଼ି ଦିଅନ୍ତି, 5 କହିଦିଅନ୍ତି, କିନ୍ତୁ ଏଇଟା ଭୁଲ। ତ 2 to 7 ପର୍ଯ୍ୟନ୍ତ ସଂଖ୍ୟା ହେଉଛି 6, ତାହେଲେ ଆମେ ଏଇଟାକୁ କେମିତି ମନେ ରଖିବା ନା ଶେଷ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ଫେଡ଼ିବା, ସେଥିରେ 1 ମିଶାଇବା, ତ 7 - 2 + 1 ହୋଇଗଲା 6 ସଂଖ୍ୟା। ତେଣୁ ଏଠି ମଧ୍ୟ ସେଇଟାକୁ ଆମେ ଆପ୍ଲାଏ କରିବା, 85 to 15 ଆମେ ମାଇନସ୍ କରିବା, ତାପରେ ଆମେ କ'ଣ କରିବା ନା 1 ସେଥିରେ ଆଡ଼୍ କରିବା, ତ 85 to 15 ଗଲା 70, 70 - 1 ହୋଇଗଲା 71। ତାହେଲେ ଆମେ ଦେଖିଲେ ଯେ 15 to 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା 71 ହେଲା, ତା'ମାନେ 15 to 85 ପର୍ଯ୍ୟନ୍ତ ସଂଖ୍ୟା 71। ତେଣୁ ଯେହେତୁ 71 ସଂଖ୍ୟାର ଆମେ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଯାଉଛନ୍ତି, ମୁଁ ଆଗରୁ କହିଛି
ଯେ ଏନ୍ ଟି ସଂଖ୍ୟାର ଯୋଗଫଳକୁ ଏସ୍ଏନ୍ ଲେଖନ୍ତି, ତାହେଲେ 71ଟି ସଂଖ୍ୟାର ଯୋଗଫଳକୁ ଆମେ ଏସ୍ 71 ଲେଖିବା। ତେଣୁ ଏଠି ଆମେ ଲେଖିବା ଏସ୍ 71। ଏସ୍ 71 କ'ଣ ହେବ ନା 15 ପ୍ଲସ୍ 16 ପ୍ଲସ୍ 17 ଏମିତି ହେଇ ହେଇକି ଶେଷଟାକୁ ଆମେ ଲେଖିପାରିବା 85। 15 ଯୁକ୍ତ 16 ଯୁକ୍ତ 17 ଏମିତି ହେଇ ହେଇକି ଶେଷଟା ହେଲା 85। ବର୍ତ୍ତମାନ ଆମେ କ'ଣ କରିବା ନା ଓଲଟାଇ ଲେଖିଲେ, ଏଇଟାକୁ ଆମେ ଓଲଟେଇ ଦେବା। ଓଲଟାଇ ଲେଖିଲେ, ଓଲଟାଇକି ଯଦି ଆମେ ଲେଖିବା, ତାହେଲେ 71ଟା ସଂଖ୍ୟା କେବେ 70ଟା ହେଇଯିବନି, ବା 71ଟା ସଂଖ୍ୟା କେବେ 72ଟା ହେଇଯିବନି। 71ଟା ସଂଖ୍ୟା ସେ 71ଟା ହେଇକି ହିଁ ରହିବ। ତେଣୁ ସେଇଥିପାଇଁ ଇଏ ମଧ୍ୟ 71ଟି ସଂଖ୍ୟାର ସମଷ୍ଟି ଏସ୍ 71 ହେବ। ତାକୁ ଆମେ ଓଲଟେଇକି ଲେଖିବା 85, ତାପରେ ହେଲା 84, ତାପରେ ଆସିଲା 83, ଏମିତି ହେଇ ହେଇକି ଶେଷଟା ହେଲା 15। ଏବେ ଆମେ ତଳେ ଗାର ପକାଇଦେବା, ଲେଖିବା ଯୋଗ କଲେ ଆମେ ଆକୁ ଯୋଗ କରିବା। ତ ଏସ୍ 71 ଏସ୍ 71 ଯେତେବେଳେ ଆଡ଼୍ କରିଦେଲେ, ମିଶାଇଦେଲେ, ଇଏ ହେଇଗଲା 2S71 ଇକ୍ୱାଲ୍ ଟୁ ରହିଲା 15 ଆଉ 85 ମିଶିକି ହେଲା 100, 16 ଆଉ 84 ମିଶିକି 100, 17 83 100, ଏମିତି ହେଇ ହେଇକି ଶେଷରେ ଯେଉଁ 85 ଆଉ 15 ଅଛି ଇଏ ବି 100। ତାମାନେ ସବୁ ଏଠି 100 ରହିଲା, ଏଠି 100 ପ୍ଲସ୍ 100 ପ୍ଲସ୍ 100 ଏମିତି ରହିଲା। ଆଉ ଏଠି କେତେଟା 100 ରହିବ, ଯେହେତୁ ଇଏ 71ଟା ସଂଖ୍ୟା, ଏଠି 100 ମଧ୍ୟ 71ଟା ରହିବ। ତେଣୁ ଆମେ ଲେଖିବା ଇମ୍ପ୍ଲଏଜ୍ 2S71, ଯେହେତୁ 71ଟି 100ର ଯୋଗଫଳ, 2ଟି 100ର ଯୋଗଫଳ 100×2, 3ଟି 100ର ଯୋଗଫଳ 100×3, 4ଟି 100ର ଯୋଗଫଳ 100×4, ସେମିତି 71ଟି 100ର ଯୋଗଫଳ ହେବ କ'ଣ ନା 100×71। ତାପରେ ଆମେ କ'ଣ କରିବା, ଅତେବ ଏସ୍ 71 100×71/2, ଦୁଇରେ ଆମେ କାଟିଦେଲେ 100×50, ଯେତେବେଳେ ଆମେ ଗୁଣିବା 0×5×5, 5×7=35, 3550। ତେଣୁ 71ଟି ସଂଖ୍ୟାର ଯୋଗଫଳ ହେଇଗଲା 3550। ତାମାନେ 15ରୁ 85 ପର୍ଯ୍ୟନ୍ତ ସବୁ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଆମର ଆସିଗଲା 3550 ବା 3550। ତେଣୁ ଇଏ ମାତ୍ର ଗୋଟେ ଏକ୍ଜାମ୍ପଲ। ଏଇ ପ୍ରକାରରେ ଆମେ କ'ଣ କରିପାରିବା, ଆମ ସାମ୍ନାରେ ଯାହା ବି କୋଶ୍ଚେନ୍ ଆସିବ ଆମେ ତାକୁ ଓଲଟାଇ ମିଶାଇବା କୌଶଳରେ ତାକୁ ଆମେ ଯୋଗ କରିପାରିବା, ତା'ର ସମଷ୍ଟି ନିର୍ଣ୍ଣୟ କରିପାରିବା। ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମକୁ ଯେତେରୁ ଯେତେ ପର୍ଯ୍ୟନ୍ତ ସଂଖ୍ୟା ଦେଇଥିବ ସେ କେତୋଟି ସଂଖ୍ୟା ତାକୁ ଆମେ ପ୍ରଥମେ ନିର୍ଣ୍ଣୟ କରି ଶିଖିବା। ସେତିକି ଶିଖିଗଲେ ଇଏ ଆମ ପାଇଁ ସହଜ ହୋଇଯିବ। ଆଶା କରୁଛି ଯେ ଇଏ ବୁଝି ହେଇଥିବ, ଏ ଯେଉଁ ପ୍ରସଙ୍ଗ ଆଲୋଚନା ହେଲା ତାହା ନିଶ୍ଚିତ ଭାବରେ ବୁଝି ହେଇଥିବ। ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଅପଡ଼େଟ୍ ଖବର ପାଇବା ପାଇଁ, କ'ଣ ଭିଡ଼ିଓ ଅପଲୋଡ଼୍ ହେଲା ତା'ର ସୂଚନା ପାଇବା ପାଇଁ ନିଶ୍ଚିତ ଭାବରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଆମର ଆରିଥମେଟିକ୍ ପ୍ରୋଗ୍ରେସନ୍ ରିଲେଟେଡ଼୍ ଯେଉଁ ଡିସ୍କସନ୍ ଜାରି ରହିଛି ତାହା ଆଗକୁ ମଧ୍ୟ ଜାରି ରହିବ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାକୁ ମୁଁ ଆସିବି। ସେ ଯାଏଁ ରହୁଛି, ଧନ୍ୟବାଦ।